जय जगन्नाथ स्वामी नयन पथगामी। जय जगन्नाथ स्वामी नयन पथगामी।
ପରିବେଷଣ କରିଲେ ମହାପ୍ରଭୁ ଅତି ସନ୍ତୁଷ୍ଟ ହୋଇଛନ୍ତି। ତେଣୁ ଏବେ ଆଉ ସେ ଡେରି କରିବେ ନାହିଁ, ବିଳମ୍ବ କରିବେ ନାହିଁ। ଭକ୍ତମାନଙ୍କୁ କହୁଛନ୍ତି ମୋତେ ଆଗେଇ ନିଅନ୍ତୁ। ତେଣୁ ଭକ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି ମହାପ୍ରଭୁଙ୍କର ଏହି ରଥ ଦୌଡ଼ି ଶୃଙ୍ଖଳିତ ଭାବେ ଧରି ମହାପ୍ରଭୁଙ୍କୁ ରଥକୁ ଧୀର ସ୍ଥିର ଭାବେ ଆଗକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଯେଉଁମାନେ ପୂଜା ଦେଇଛନ୍ତି ସେମାନେ ଦୟାକରି ମା ମାନେ ଟିକେ ବାହାରି ଆସନ୍ତି। ପୂଜା ଦେବେ ବନ୍ଧୁମାନେ ମହାପ୍ରଭୁଙ୍କର କାନିକା ଭିଡ଼ କରିବା ପାଇଁ ଚାହୁଁଛନ୍ତି। ରଥର ବାମପଟ ହାତ ମଧ୍ୟକୁ ଚାଲି ଆସନ୍ତୁ। ଯେଉଁମାନେ ଟଙ୍କା କରିବାରେ ଯିବା ପାଇଁ ଚାହୁଁଛନ୍ତି ସେମାନେ ସେଇ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ ଆସି ସୁଖରେ ଦର୍ଶନ ହେଉଛନ୍ତି। ସେଇ ମହାପ୍ରଭୁଙ୍କର ଟଙ୍କା କରାଣି ଭକ୍ତ ବନ୍ଧୁମାନଙ୍କୁ ଦେଖି ଦେଇଛନ୍ତି ଭକ୍ତମାନଙ୍କ ଦ୍ୱାରା। ରହିଯାଆନ୍ତୁ। ଦାସିଆ ବାଉରୀଙ୍କର ଭୋଗ ମହାପ୍ରଭୁଙ୍କ ଠାରେ ସମର୍ପଣ ହୋଇନାହିଁ। ତାଙ୍କର ନଡ଼ିଆ ଭୋଗ ମହାପ୍ରଭୁ ପାଇଲା ପରେ ନିଶ୍ଚିତ ଭାବେ ତାଙ୍କର ଏହି ରଥ ଏହି ବଡ଼ ଦାଣ୍ଡରେ ଗଢ଼ିବ। ଆପଣମାନେ ଅପେକ୍ଷା କରନ୍ତୁ। ଶୃଙ୍ଖଳା ସହିତ ରଥ ଦୌଡ଼ି ଧରନ୍ତୁ। ମା'ମାନଙ୍କୁ ମଧ୍ୟ ରଥ ଦୌଡ଼ି ଧରିବାର ସୁଯୋଗ ଦିଅନ୍ତୁ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ ଦୟାକରି ଯେଉଁ ଭକ୍ତବନ୍ଧୁ ମହାପ୍ରଭୁଙ୍କ ଠାରେ ଫେଣି ଭୋଗ ଅର୍ପଣ କରୁଛନ୍ତି ସେ ଫେଣି ଭୋଗ ରଥ